ଅଭିଯୋଗ ପାଲଟିଲାଣି ପିଲା ଚୋରି ଗୁଜବ ନିରୀହଙ୍କ ଉପରେ ବଢ଼ି ଚାଲିଛି ଅମାନୁଷିକ ଆକ୍ରମଣ ଏପଟେ ତତ୍ପର ହେଲା ପୋଲିସ ଆକ୍ରମଣକାରୀଙ୍କୁ ଚେତାବନୀ ଦେଇ ଡିଜି ଜାରି କଲେ ଆଡଭାଇଜରି ଆଇଏଏସ୍ ଅଶୋକ ମୀନାଙ୍କ ନାଁ ନେଇ ଧର୍ମେନ୍ଦ୍ରଙ୍କ କଟାକ୍ଷ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କୁ ଫେରାଦ ହେଲା ଅମଲା ସଂଘ ବିଜେପି ବିଜେଡି କଥା କଟାକଟି ବିଜେଡିକୁ ମହଙ୍ଗା ପଡ଼ିବ କି ବୈଜୟନ୍ତଙ୍କ ଇସ୍ତଫା କୋଣଠାସା ନେତା ଜୟଙ୍କ ରାସ୍ତା ଧରିବା ଚର୍ଚ୍ଚା ସୂର୍ଯ୍ୟଙ୍କ ମତ ପଡ଼ିବନି ପ୍ରଭାବ କଂଗ୍ରେସ ବି କହିଲା ନବୀନ ବୁଝିପାରୁନାହାନ୍ତି ଷଡ଼ଯନ୍ତ୍ରକାରୀଙ୍କ ଚକ୍ରାନ୍ତ ସିବିଏସ୍ଇ ଦଶମ ଟପ୍ ପୋଜିସନରେ ଚାରି ଛାତ୍ରଛାତ୍ରୀ 500ରୁ ରଖିଲେ 499 ମୋଟ ପାସ୍ ହାର 86.7% ଭୁବନେଶ୍ୱର ରିଜିଅନରେ 98.27% ସହଳ ଛୁଇଁଲା ମୌସୁମୀ କେରଳ ଓ ତାମିଲନାଡୁର ଅନେକ ଅଞ୍ଚଳରେ ପହିଲି ବର୍ଷା ଜୁନ୍ 10 ପୂର୍ବରୁ ଓଡ଼ିଶା ପହଞ୍ଚିବା ସମ୍ଭାବନା ଉତ୍ସାହିତ ଚାଷୀକୂଳ ଆରମ୍ଭ ହେଲା ନୂଆ ରାଜ୍ୟପାଳ ଗଣେଶୀ ଲାଲଙ୍କ କାର୍ଯ୍ୟକାଳ ରାଜଭବନରେ ଶପଥ ପାଠ କରାଇଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଦିଦି ପିନ୍ଧିବେ ହସ୍ତତନ୍ତ ଶାଢ଼ୀ ବୁଣାକାରଙ୍କ ଆର୍ଥିକ ସ୍ଥିତି ସୁଧାରିବା ଲକ୍ଷ୍ୟରେ ସରକାରଙ୍କ ପଦକ୍ଷେପ ପରବର୍ତ୍ତୀ ସମୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ବି ସାମିଲ ଲାଗି